ମୋ ଫଟୋ ଉଠାଉନ ମୋ ଗଲ ନେଲାନି ମୁଁ ମୋତେ ଧରୁଛି ଫଟୋ ନିଏ ଟିକେ ମୋ ଗଲ ଧରୁଛି ଫଟୋ ଧରି ମୋ ଗଲି ଠିକ ନା ନା ଗାଡ଼ି ଦେବେ କିଏ ଗାଡ଼ି ଦେବେ ଧରନି ନା ତୁମେ ଉଠେଇବ ନା ରୁ ନା ନା ଗାଡ଼ି ଦେବେ ଆରେ ଗାଡ଼ି ଦେବେ ନା ଗାଡ଼ି ଦେବେ ଉଠେଇଛି ଢେର ଗୁଡା ଉଠେଇଲି ମୋବାଇଲ ଉଠେଇଲା ଆଉ ଥରେ ଉଠେଇବ ରୋବାଇଲ ଉଠେଇବ ମୟୂର କି ସୁନ୍ଦର ମୟୂର ନୀଳଗିରି ପାହାଡ଼ରେ ବାହାରିଛି ଦେଖ ଗାଁ ପାଖକୁ ଆସିଛି ମୟୂର ନୀଳଗିରି ପାହାଡ଼ରୁ ଗାଁ ପାଖକୁ ଆସିଛି ସୁନ୍ଦର ମୟୂରଟେ ଆମେ ଯାଇଥିଲୁ ସେ ଗାଁକୁ ସର୍ଭେ କରିବା ପାଇଁ ହେଲେ ଦେଖିଲୁ ଯେ ଗୋଟେ ଟ୍ୟୁବୱେଲ୍ ପାଖରେ ସୁନ୍ଦର ମୟୂରଟିଏ ଛିଡ଼ା ହେଇ ପାଣି ପିଉଛି ତାକୁ ତା ସହିତ ଆମେ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛୁ କି ସୁନ୍ଦର ମୟୂର କି ସୁନ୍ଦର ଆହା